ମନ୍ଦିର କ'ଣ କରିବା ଦୁଃଖ ଜୀବନ ତ ସେଇ ଆମର କ୍ୟାମେରା ଭଲ ନାହିଁ। ହ୍ୟାଲୋ ଗାଇସ୍, ସବୁ କେମିତି ଅଛ? ଆଶା କର ସବୁ ଭଲ ଥିବ। ମୁଁ ଭଲ ଅଛି। ଆଉ ଆମେ ଏଇନା ରିଲ୍ସ ଭିଡ଼ିଓ ବନେଇବା ଆସିଛୁ କିନ୍ତୁ ସେଇ ଜାଗାରେ ପହଞ୍ଚିନୁ। ଅଧା ବାଟ ପହଞ୍ଚୁ ମୋ ସାଙ୍ଗ ମୁଁ ଆସୁଛୁ ନା ଆମେ ଗାଡ଼ିରେ ଯାଉଛୁ। ଆଉ ଗାଡ଼ିରେ ଯିବୁ, ଯାଇନୁ। ହଉ ଚାଲ ଯାଇକି ଆମେ ଦେଖୁଛୁ ରାସ୍ତା କେଉଁଠି ଆମେ ଯାଉଛୁ। ଗାଡ଼ି ଚଲେଇଲା ଅଛି ମୋ ସାଙ୍ଗ, କାହିଁକିନା ମୁଁ ଚଲେଇ ପାରିବିନି, କାହିଁକିନା ବ୍ଲଗ୍ ସୁଟ୍ କରିବି। ଚାଲ ଚାଲ ଜଲ୍ଦି। ଆମେ ସେ ଲୋକେସନ୍କୁ ଯାଉଛୁ ଭିଡ଼ିଓ ବନେଇ ବୋଲି। ଦେଖ ରାସ୍ତା ଏଇ ଆସ୍ତେ ରାସ୍ତା ମାନେ ତ ଭୟଙ୍କର ରାସ୍ତା। ভিডিও বানাবো আমি না, জায়গাটা দেখো, এই দেখো জায়গাটা এইভাবে। গাইস আমি ভিডিও বনাই পারলুনি, কাହିଁକିନା ଆମ କ୍ୟାମେରା ହିଁ ଭଲ ଆସିଲାନି। କ'ଣ କରିବା, ଦୁଃଖ ଜୀବନ ତ ସେଇ ଆମର କ୍ୟାମେରା ଭଲ ନାହିଁ। ଭଲ କହିଲି ତ ଭାଇ। ବଢ଼ିଆ ଦେଖାଯାଉଛି ଜାଗାଟା। ଆଉ ମୁଁ ଆସିଥିଲି ମୋ ଗାଡ଼ି ତେଲ ଏଇ ପାଖରେ ସଜାଇଥିଲା, ଏଇ ଠିଆ ହେଇଛି ଟ୍ରଲିଟା, ସେଇଠି ସଜାଇଥିଲା। ତାପରେ ଆସିକି ଏଇ ଦୋକାନଟା ନୀଳିଆ ଦେଖାଯାଉଛି, ସେଇ ଦୋକାନଟା ଆସିକି ଦେଇଥିଲି 50 ଟଙ୍କିଆ। ଆଉ ଏଇଟା ଆମ ପୋଲିସ ଷ୍ଟେସନ, ଏଇଟା ଦେଖିପାରୁଛୁ ଆମ ପୋଲିସ ଷ୍ଟେସନ। ଆଗରୁ ଦେଖା ନହେଲେ ପୋଲିସ ଷ୍ଟେସନଟା, ଏଇଟା ହେଲା ପୋଲିସ ଷ୍ଟେସନ। ଆମ ବ୍ୟାଟେରୀ ଚାର୍ଜ ସରିଲା, ସିଏ କାନ୍ଦିଲାନି ମୋତେ ଖାଇବା ପାଇଁ ଦିଅ। ଆଉ ଗୋଟେ ଲୋକଟା ହରେନ୍ ବଜେ ତା ନାଦା ଖାଇବ ଫାଇନାଲ। ଆଉ ଏଇଠି ମୋ ସାଙ୍ଗ ଘରଟା ଏଇ ପାଖରେ ଅଛି। ସାଙ୍ଗ ଦେଖିଆ ବାହାରେ ବସିଛି, ଏଇଠି ମୋ ସାଙ୍ଗ ଘର ଏଇଟା।